ଶିମିଳିପାଳ ଉପର ମୁଣ୍ଡରେ ଜାରି ରହିଛି ଲଗାଣ ବର୍ଷା, ଯାହାଫଳରେ ନଦୀର ଜଳସ୍ତର ବଢ଼ିବାର ଲାଗିଛି। ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ବ୍ଲକ ଅଧୀନରେ ଥିବା କାଳ ଡ୍ୟାମ୍ରେ ଜଳସ୍ତର ବୃଦ୍ଧି ପାଇବାର ଲାଗିଛି, ଯାହାଲାଗି ଡ୍ୟାମ୍ର କର୍ତ୍ତୃପକ୍ଷ ଗୋଟିଏ ଗେଟ୍ ଖୋଲିଛନ୍ତି। ତେବେ ଡ୍ୟାମ୍ରେ ଜଳଧାରଣ କ୍ଷମତା ଅଧିକ ରହିଥିବା ବେଳେ 77 ମିଟର ବିପଦ ସଙ୍କେତ ରହିଛି। ଏବେ ଡ୍ୟାମ୍ରେ ଜଳସ୍ତର 75 ମିଟର ଛୁଇଁଛି। ଏହାକୁ ନଜରରେ ରଖି ଡ୍ୟାମ୍ର ଗୋଟିଏ ଗେଟ୍ 1 ମିଟର ପର୍ଯ୍ୟନ୍ତ ଖୋଲାଯାଇ ବନ୍ୟାଜଳ ନିଷ୍କାସନ କରାଯାଉଛି। ପ୍ରତି ସେକେଣ୍ଡରେ 60 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ତେବେ ଲଗାଣ ବର୍ଷା ଜାରି ରହିଥିବା ବେଳେ ଡ୍ୟାମ୍ର ସ୍ଥିତି ଦେଖି ଅନ୍ୟ ଗେଟ୍ ଖୋଲାଯିବ ବୋଲି ଜଣାଯାଇଛି। ମୟୂରଭଞ୍ଜ ଜିଲ୍ଲାରୁ ଦିନେଶ କୁମାର ସେଠୀଙ୍କ ରିପୋର୍ଟ, ସକାଳ ଖବର।